ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆଜି ପଦ୍ମନାଡ଼ର ତରକାରୀ କିପରି କରୁଛି, ଚାଲନ୍ତୁ ଦେଖିବା। ପଦ୍ମନାଡ଼ ଗୁଡ଼ିକ ଗଭୀର ପାଣି ଭିତରେ ଥାଏ, ସେଥିପାଇଁ ଆମେ ତାକୁ ଭଲ ଭାବରେ ସଫା କରିନେବା। ମୁଁ ଏଠି ପ୍ରଥମେ ପଦ୍ମନାଡ଼ର ସ୍କିନ୍ ଗୁଡ଼ିକ ଛଡ଼ାଇ ସେ ଛୋଟ ଛୋଟ ଆକାରରେ କାଟି ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ଆପଣ କାଟିପାରିବେ। ଦେନ୍ ଆମେ କରେଇରେ ଅଳ୍ପ ପାଣି ନେଇ ପଦ୍ମନାଡ଼କୁ ଭଲ ଭାବରେ ଧୋଇ ସଫା କରି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେଇ ସେଥିରେ ଅଳ୍ପ ଜିରା, ଗୋଟେ ପିଆଜକୁ କାଟିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଭାଜି ହୋଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋ ଓ ଫାଳେ କ୍ୟାପ୍ସିକମ୍କୁ କାଟିକି ପକାଇବା ଓ ସବୁ ମସଲା ଗୁଡ଼ିକ ଆଡ଼୍ କରିନେବା, ଯେପରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଯେଉଁ ପଦ୍ମନାଡ଼କୁ ସିଝାଇଥିଲେ, ସେସବୁକୁ ଆମେ ଛାଣିକି ରଖିନେବା। ମସଲାରୁ ବର୍ତ୍ତମାନ ତେଲ ଅଲଗା ହୋଇସାରିଛି। ଆମେ ଜାଣିବା ଯେ ମସଲା ଆମର ଅଲମୋଷ୍ଟ ଡନ୍ ହୋଇସାରିଛି। ଆମେ ପୂର୍ବରୁ ସିଝାଇ ରଖିଥିବା ପଦ୍ମଫୁଲ ନାଡ଼କୁ ମସଲାରେ ପକାଇ ଭଲ ଭାବରେ କଷି ନେବା। 7ରୁ 8 ମିନିଟ୍ କଷିବା ପରେ ଆମର ପଦ୍ମଫୁଲର ନାଡ଼ ତରକାରୀ ରେଡ଼ି ହୋଇଯାଇଛି। ଆପଣମାନେ ବି ଘରେ ଏହି ରେସିପିଟି ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।